ସାଙ୍ଗମାନେ କେଉଁ ବ୍ୟକ୍ତିମାନଙ୍କ ସହିତ ଆମେ ପ୍ରାଙ୍କ୍ କରିବା ନାହିଁ ବା ତାଙ୍କୁ ଠକାଇବା ନାହିଁ। ଆପଣଙ୍କ ମାତା ପିତା କିମ୍ବା ଆପଣଙ୍କ ଜନ୍ମଦାତାକୁ ଠକିବା ନିଃସ୍ୱାର୍ଥତାକୁ ବୁଝାଏ। ସାଙ୍ଗମାନେ ଜଣେ ବୃଦ୍ଧ ବ୍ୟକ୍ତି କିମ୍ବା ଅସୁସ୍ଥ ଲୋକଙ୍କୁ ଠକିବା ଏକ କଠୋର ଭୁଲ ହୋଇଥାଏ। ହଁ ସାଙ୍ଗମାନେ, ଯେଉଁ ଲୋକମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଠକିବା ଜମାରୁ ଶୋଭା ପାଏ ନାହିଁ। ଯେଉଁମାନେ ଅତି ସମ୍ବେଦନଶୀଳ ଥାଆନ୍ତି ସେମାନଙ୍କୁ ଠକିଲେ ସେମାନଙ୍କର ହୃଦୟ ଭାଙ୍ଗିଯାଏ। ହଁ ସାଙ୍ଗମାନେ, ଆପଣଙ୍କ ଶିକ୍ଷକ କିମ୍ବା ଆପଣଙ୍କ ଗୁରୁକୁ ଠକିବା ଶ୍ରଦ୍ଧାହୀନ ଦର୍ଶାଏ। ସାଙ୍ଗମାନେ ଜଣେ ରାଗୀ ଲୋକ ଠକିଲେ ସେମାନେ ଆପଣଙ୍କ ସହ କେବେ ମାନିବେ ନାହିଁ। ଯେଉଁମାନେ ମନୋବଳ ହରାଇଛନ୍ତି ସେମାନଙ୍କୁ ଠକିଲେ ସମସ୍ୟା ହୋଇପାରେ। ଜଣେ ଦାୟିତ୍ୱଶୀଳ ବ୍ୟକ୍ତି କାମ କରୁଥିବା ବେଳେ ଠକିଲେ ସେମାନଙ୍କ କାମରେ ଅବରୋଧ ହୋଇଥାଏ। ସାଙ୍ଗମାନେ ଜଣେ ଗଭୀର ଚିନ୍ତାଧୀନ ବ୍ୟକ୍ତିକୁ ଠକିଲେ ସେମାନଙ୍କର ମନୋଯୋଗ ଭଙ୍ଗ ହୋଇପାରେ। ହଁ ସାଙ୍ଗମାନେ, ଅପରିଚିତ ଲୋକକୁ ଠକିଲେ ସେମାନେ ତୁମକୁ ଭୁଲ ବୁଝିଥାନ୍ତି। ଯେଉଁମାନେ ଦେଖିବାକୁ ହସମୁଖ ଲାଗେ ତାପରେ ମଧ୍ୟ ସେମାନଙ୍କ ଭିତରେ ଦୁଃଖ ଥାଇପାରେ। ସାଙ୍ଗମାନେ ପ୍ରାଙ୍କ୍ କରିବାରେ ଦୟାବାନ ହେବା ଜରୁରୀ, ନହେଲେ ତାହା ଆପଣଙ୍କ ପ୍ରତି ପ୍ରତିକୂଳ ପ୍ରଭାବ ଫେରିପାରେ। ସବୁଠାରୁ ବଡ଼ କଥା ହେଉଛି ସାଙ୍ଗମାନେ, ଠକ କରିବାରେ ବା ପ୍ରାଙ୍କ୍ କରିବାରେ ସମୟ, ସ୍ଥାନ ଓ ବ୍ୟକ୍ତିକୁ ଧ୍ୟାନ ଦେବା ଦରକାର, ନହେଲେ ଆପଣଙ୍କୁ ଫଳ ଓଲଟା ବି ମିଳିଯାଏ। ସାଙ୍ଗମାନେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।